ଭାଇ କ'ଣ କରୁଛ? ଏଇ ଗୋଟେ ପ୍ରାଙ୍କ କଲ୍ ଗୋଟେ କରିବା ଆଉ। ଆସ ଆସ ଗୋଟେ ପ୍ରାଙ୍କ କଲ୍ ଗୋଟେ କରିବା। ହ୍ୟାଲୋ ହ୍ୟାଲୋ, ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବୁଲୁଛୁ। ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କହୁଛୁ। ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲା ହେଇଛି। ଆପଣଙ୍କୁ ବୋନସ 3,000 ଟଙ୍କା ଆସିବ। ଆପଣଙ୍କୁ ବୋନସ 3,000 ଟଙ୍କା ଆସିବ। ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ଆପଣଙ୍କର ମନିଟରିଂ ହେଇଯାଇଛି। ଭାଷା କ'ଣ କହୁଛୁ? ନା ପା, ବ୍ୟାଙ୍କରୁ ଫୋନ କରୁଛୁ। ହ୍ୟାଲୋ, ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେ ବାତ କର ରହା ହୁଁ। ହ୍ୟାଲୋ, ଆପ 5,000 କା ଲୋନ ଆନା ଥା? ଆପଣ ଦୟାକରି ଆଣି ପଇସାଟା ପେମେଣ୍ଟ କରିଦିଅନ୍ତୁ। ଆପଣଙ୍କ ନାଁରେ ଏଇ ଲୋନ୍ଟା ଶୋ କରୁଛି। ହ୍ୟାଲୋ, ଆପଣ ଲୋନ୍ଟା ଶୁଝିବେ ନା ନାହିଁ? ଆପଣ ଘର ଡାଲଙ୍ଗ ନା? ହ୍ୟାଲୋ, ସୁନୀଲ କ'ଣ ହେ? ହ୍ୟାଲୋ, ଆପ କ'ଣ ହେ? ସୁନୀଲ କ'ଣ ହେ? ହ୍ୟାଲୋ, ଆଉଥରେ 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 କଲ୍ କରିବା। ଦେଖ ଉଠୁଛନ୍ତି ନାହିଁ। ନମ୍ବର ଟିକେ ସେ ବ୍ଲକ କରିଦେଲେ। ହ୍ୟାଲୋ, ଆପ ଜନ ହେ ନା? ଆପ ଜନ ହେ ନା? ଆମ ସଲିମ ଖାନ ହେ। ଆପ ଫ୍ରି ଫାୟାର ଖେଳ ରହେ ନା? ପବ୍ଜି ମେ ଆପକା 5 ଲକ୍ଷ ଜିତା ହେ। ଆପଣ ଅଭଦ୍ର ଟାଇପ୍ର କଥାବାର୍ତ୍ତା କ'ଣ କରୁଛନ୍ତି? ଆମ ଘର ଓଡ଼ିଶା। ଓଡ଼ିଶା ଗାନ୍ଧୀ ଛକ। ହ୍ୟାଲୋ ହ୍ୟାଲୋ, ଆପଣଙ୍କର 5,000 ଟଙ୍କା ଲଟେରୀ ଲାଗିଛି ଭାଇ? ନିଅନ୍ତୁ ନିଅନ୍ତୁ ଭାଇ। ଜନକୁ ଥୋଡ଼ା ଦିଏ ନା ଫୋନ। ଜନ ବନେକା ଡନ୍ ହ୍ୟାଲୋ, ଆପ ଜନ ବୁଲ ରହେ ନା? ଆପ ଜନ ବୁଲ ରହେ ନା? ଆପ ବ୍ୟାଙ୍କ ଅଫ ଇଣ୍ଡିଆ ମେ 5,000 କା ଲୋନ ନିଆ ଥା?
ତମ ସହ ତମ ଗାଁରେ ଅଛି ନା ଆକାଉଣ୍ଟ ଆକାଉଣ୍ଟ ଅଛି ନା ଡେଲି ମୁଁ ହେଲ୍ପ କରିକି ନେଇକି ଯାଏ ପଇସା मैं बैंक ऑफ इंडिया का मैनेजर बोल रहा हूँ। हाँ तो ना बैंक बैंक हम खैरा बैंक रे बोल रहा हूँ। या हेलो आप इंस्टा में रील कर रहे हैं ना? आप इंस्टा में रील कर रहे हैं ना? आप इंस्टा में जो कार में ठिया है ना सिर्फ पूरा धड़री लग रहे हैं। हेलो ओके ओ को छुपाए मामा ये कोई जाना ना ये